रंजन भाई ଆରେ ବାଦଲ ପଳେଇ ଆସିଲାଣି ସ୍କୁଲ ରଖିଦିଏ। ରଞ୍ଜନ ଭାଇ କୁଆଡେ ଗଲ ମ? ରଞ୍ଜନ ଭାଇ ମୁଁ କୁରକୁରି ଆଣିଛି ଖାଇବା। ଓହୋ ମୁଁ ଫାଡୁଛି। ଏସଡ଼ା ଛିଡୁନି କଣ ପାଇଁ? A few moments later. ଏକ କୋଉଠି ଗଲା ପୁରା କୁଆଡେ ଗଲା କହିଛି ଦେଖା ନାହିଁ ଯାଉଛୁ ଦେଖିକି ଆସ। You very chalak, bro. चला जा भोसड़ी के ଆରେ ନେ ତୁ ଗୋଟେ ଖାଇଦେ ଚାଲ।